ପୁଅ ମରିବାର ବିତିଗଲାଣି 17 ମାସ, ମା ଆଖିରୁ କିନ୍ତୁ ଶୁଖିବାର ନାଁ ଧରୁନି ଲୁହର ଧାର। ଭେଣ୍ଡିଆ ପୁଅକୁ ହରାଇ ସତେ ଯେମିତି ପାଗଳ ହୋଇଯାଇଛି ମା। ସେଦିନର ସେହି ଲୋମହର୍ଷଣକାରୀ ଘଟଣାକୁ କେମିତି ବା ଏ ମହିଳା ଜଣଙ୍କ ଭୁଲିବେ। ନିଜ ଆଖି ସାମ୍ନାରେ ପୁଅର ଜୀବନ ନେଇଗଲେ ଦୁର୍ବୃତ୍ତ, ଚାହୁଁ ଚାହୁଁ ଛାରଖାର ହୋଇଗଲା ତାଙ୍କ ସୁନାର ସଂସାର। ପୁଅର ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ବଡ଼ ବଡ଼ ଅଧିକାରୀଙ୍କ ପାଖକୁ ଦୌଡ଼ିଥିଲେ, କିନ୍ତୁ ସବୁ ଚେଷ୍ଟା ବିଫଳ ହେଲା। ତେଣୁ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଜରିଆରେ ନ୍ୟାୟ ମାଗିଛନ୍ତି, ଆଉ ନ୍ୟାୟ ନ ମିଳିଲେ ଚରମ ପଦକ୍ଷେପ ନେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। 2023 ମସିହା ଏପ୍ରିଲ 19 ତାରିଖ, ସେହିଦିନ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। କଟକ ଜିଲ୍ଲା ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ଜେମାଦେଇପୁର ଗାଁର ବିଶ୍ୱନାଥ ବାରିକ ଓରଫ ମଣ୍ଟୁଙ୍କ କଥା। ମଣ୍ଟୁ ମରିବାର ଏତେଦିନ ଗଡ଼ିଗଲାଣି, ହେଲେ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ମାଙ୍କ ଅଭିଯୋଗ ହେଉଛି ଅପରାଧୀମାନେ ଏବେ ବି ଖୁଲମଖୁଲା ବାହାରେ ବୁଲୁଛନ୍ତି। 2023 ମସିହା ଏପ୍ରିଲ 19 ତାରିଖରେ ମଣ୍ଟୁଙ୍କୁ 30ରୁ ଅଧିକ ଯୁବକ ସଂଘବଦ୍ଧ ଭାବେ ହତ୍ୟା କରିଥିବା ତିଗିରିଆ ଥାନାରେ ଅଭିଯୋଗ ହୋଇଥିଲା। ମୁଖ୍ୟ ଅପରାଧୀମାନଙ୍କୁ ଗିରଫ କରାଯାଇନାହିଁ, ଏନେଇ ଅଭିଯୋଗ କରିଛନ୍ତି ମୃତ ମଣ୍ଟୁଙ୍କ ମା ମଞ୍ଜୁଲତା ବାରିକ। ସ୍ଥାନୀୟ ପୋଲିସ ପ୍ରଶାସନଠୁ ଆରମ୍ଭ କରି କଟକ ଜିଲ୍ଲାର ବଡ଼ ବଡ଼ ଅଧିକାରୀଙ୍କୁ ଗୁହାରି କରିଥିଲେ, ହେଲେ ତାଙ୍କ ଅଭିଯୋଗକୁ କେହି ଶୁଣିନଥିଲେ ବୋଲି କହିଛନ୍ତି ମଞ୍ଜୁଲତା। ମଞ୍ଜୁଲତାଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ମଧ୍ୟ ଅପରାଧୀମାନେ ତାଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ଆଉ ପୁଅକୁ ଝୁରି ଝୁରି 3 ମାସ ତଳେ ସେ ମଧ୍ୟ ଆରପାରିକୁ ଚାଲିଗଲେ। ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ରାଜ୍ୟ ସରକାର ଓ ସ୍ଥାନୀୟ ପୋଲିସ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ମଞ୍ଜୁଲତା। ଏନେଇ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଏଲ୍ ଦିବ୍ୟା ପ୍ରତିକ୍ରିୟା ରଖିଛନ୍ତି। ଘଟଣାର ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ତେଣୁକରି 17 ମାସ ହେଇଗଲା, ଯୋଉ ବିଭତ୍ସ ଭାବରେ ମରା ହେଇଛି, ସେଭଳିଆ ଯଦି ମରାଯାଏ, ଆସାମୀ ମାନେ ବୁଲନ୍ତି, ତାହେଲେ ଏ ଓଡ଼ିଶାରେ ଆମର ନ୍ୟାୟ ନାହିଁ ବା ଏ ସରକାରରେ ନ୍ୟାୟ ନାହିଁ, କିଏ ପ୍ରଶାସନ ନ୍ୟାୟ ଦେବାକୁ ବି ରାଜି ନୁହନ୍ତି। ତେଣୁ ଆମେ ଚାହୁଁଛୁ ଯଦି ଏ ମାଆକୁ ପ୍ରକୃତ 15 ଦିନ ଭିତରେ ନ୍ୟାୟ ନ ମିଳେ, ସେ ଆସାମୀ ମାନେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଆମେ ନିଶ୍ଚୟ ରାଜ ରାସ୍ତାକୁ ଓହ୍ଲେଇବୁ। ଆଉ ସେ ମା ଯୋଉ ଆତ୍ମାହୁତି କରିବାକୁ ବାହାରୁଛନ୍ତି, ସେଥିପାଇଁ ସରକାର ଦାୟୀ ହେବେ ଆଉ ପ୍ରଶାସନ ଦାୟୀ ହେବେ। ମୋ ପୁଅର ହତ୍ୟାକାଣ୍ଡରେ ସମସ୍ତଙ୍କ ପାଖକୁ ଯାଇକି ନ୍ୟାୟ କାହାଠୁ ପାଇ ନ ପାରିବାରୁ ମୁଁ ଆଜି ମିଡିଆ ହଉଛି ଆନ୍ଦୋଳନ କଲି, ଆଉ ସମସ୍ତଙ୍କ ପାଖକୁ ଯାଇଥିଲି, YC ଯୋଉ ମନେ ପଡ଼ୁନି, DSP SP ଆଉ DIG ସମସ୍ତଙ୍କ ପାଖକୁ ଯାଇକି ନିରାଶ ହେଇଗଲି। 17 ମାସ ଭିତରେ କାହାଠୁ ମୁଁ ନ୍ୟାୟ ପାଇଲିନି, ନ୍ୟାୟ ପାଇଲିନି ବୋଲି ହେଇଥିପାଇଁ ମିଡିଆ ଭାଇମାନଙ୍କୁ ଡାକିକି ଏ କାମ କଲି। ଯଦି ମୋର ଏହା ବି 15 ଦିନ ଭିତରେ ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ରାଜରାସ୍ତାକୁ ଓହ୍ଲେଇକି ଆତ୍ମାହୁତି କରିବି। କିନ୍ତୁ ସେମାନେ ଚୋରା କାଠ ବେପାର କରୁଥିଲେ, ମୋ ପୁଅ କହିଦେଇଥିଲା ହଉଛି ଫରେଷ୍ଟର ଗାର୍ଡକୁ, ସେଇ ରାଗରେ ମୋ ପୁଅକୁ ମାରିଦେଲେ। ମୁଁ ଏବେ ନ୍ୟାୟ ଚାହୁଁଛି। ସେ କେସ୍ରେ ବି ଇନ୍ଭେଷ୍ଟିଗେସନ୍ ସାରି ନାହିଁ, ଇନ୍ଭେଷ୍ଟିଗେସନ୍ ଇଜ୍ ଓପନ୍, ଆମେ ସେ କେସ୍ରେ ବି ଇନ୍ଭେଷ୍ଟିଗେସନ୍ କରୁଛୁ, ଆକ୍ୟୁଜ୍ ମାନେ ଆରେଷ୍ଟ ହେବେ। ଆଉ ଗୋଟେ ପକ୍ଷରେ ମଧ୍ୟ ଅଭିଯୋଗ ଆଣିଛନ୍ତି, ସେମାନେ କୁଆଡେ ଖୁଲୁମ୍ ଖୁଲା ବୁଲୁଛନ୍ତି, ନାହିଁ ସେଟା ଆମେ ଦେଖିବୁ, ଆମେ ଏନ୍ସର୍ କରିବୁ, ଆରେଷ୍ଟ କରିବାକୁ। ପୁଅ ଓ ସ୍ୱାମୀଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ମଞ୍ଜୁଲତା। ଲୁହ ଛଳ ଛଳ ଆଖିରେ କେବଳ ପୁଅ ପାଇଁ ନ୍ୟାୟ କେବେ ମିଳିବ ବୋଲି ଅପେକ୍ଷା କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।